ଜ୍ଞାନବାପୀ ପରିସରରୁ ଶିବଲିଙ୍ଗ ମିଳିବା ପରେ ମୁସଲିମ ବୁଦ୍ଧିଜୀବୀଙ୍କ ଅପିଲ୍ କହିଲେ, ବିଦେଶୀ ଆକ୍ରମଣକାରୀ ମୋଗଲମାନେ ଭାଙ୍ଗିଥିଲେ ମନ୍ଦିର, ମୁସଲମାନମାନେ ବଡ଼ ହୃଦୟ ଦେଖାଇ ଜ୍ଞାନବାପୀ ଓ କୃଷ୍ଣ ଜନ୍ମଭୂମିଙ୍କୁ ହିନ୍ଦୁମାନଙ୍କୁ ଦେଇଦିଅନ୍ତୁ। କାଶୀର ଜ୍ଞାନବାପୀ ପରିସରରୁ ଶିବଲିଙ୍ଗ ମିଳିବା ପରେ ଏହା ପ୍ରମାଣିତ ହୋଇଯାଇଛି ଯେ ବିଦେଶୀ ଆକ୍ରମଣକାରୀମାନେ ମନ୍ଦିରକୁ ଧ୍ୱସ୍ତ କରି ମସଜିଦ୍ ତିଆରି କରିଥିଲେ। ଏହା ଯେ ପୂର୍ବରୁ ଜଣାନଥିଲା ସେପରି ନୁହେଁ, କାରଣ ଜ୍ଞାନବାପୀ ପରିସରର କାନ୍ଥରେ ଥିବା ମନ୍ଦିରର ଢାଞ୍ଚା ଚିତ୍କାର କରି କହୁଥିଲା ଯେ ମନ୍ଦିରକୁ ଭାଙ୍ଗି ମସଜିଦ୍ ତିଆରି କରାଯାଇଛି। ତେବେ ଜ୍ଞାନବାପୀ ପରିସରରୁ କୋର୍ଟଙ୍କ ନିର୍ଦ୍ଦେଶରେ ନିରୀକ୍ଷଣ କରାଯିବା ବେଳେ ଶିବଲିଙ୍ଗ ମିଳିବା ପରେ ମୁସଲିମ ବୁଦ୍ଧିଜୀବୀମାନେ ଜ୍ଞାନବାପୀ ସମେତ ମଥୁରାସ୍ଥିତ ଶ୍ରୀକୃଷ୍ଣ ଜନ୍ମଭୂମି ଓ ଅନ୍ୟ ପ୍ରମୁଖ ମନ୍ଦିରଗୁଡ଼ିକୁ ହିନ୍ଦୁମାନଙ୍କୁ ଫେରାଇ ଦେବାକୁ ଅପିଲ୍ କରିଛନ୍ତି। ଏହି ମୁସଲମାନ ହିନ୍ଦୁଜୀବୀମାନେ କହିଛନ୍ତି ଯେ କୋର୍ଟ ବାହାରେ ଏହିସବୁ ମାମଲାର ସମାଧାନ କରାଯିବା ଆବଶ୍ୟକ, ଏହାଫଳରେ ଦେଶରେ ସାମ୍ପ୍ରଦାୟିକ ସଦ୍ଭାବକୁ ଦୃଢ଼ କରାଯାଇପାରିବ। ଏହି ମାମଲାଗୁଡ଼ିକରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଉପାୟରେ ଅଗ୍ରସର ହେବାକୁ ଦେଶର ବରିଷ୍ଠ ମୁସଲମାନ ଓ ବୁଦ୍ଧିଜୀବୀମାନେ ଏକ ପ୍ୟାନେଲ୍ ତିଆରି କରିଛନ୍ତି। ଏହି ପ୍ୟାନେଲର ଲକ୍ଷ୍ୟ ହେଲା ଇତିହାସର କଟୁ ସତ୍ୟକୁ ସମାଜରେ ଅବଗତ କରାଇବା ସହ ସଦ୍ଭାବନାର ରାସ୍ତା ଖୋଜିବା। ଏହି ପ୍ୟାନେଲରେ ହାଇଦ୍ରାବାଦ ସ୍ଥିତ ମୌଲାନା ଆଜାଦ ରାଷ୍ଟ୍ରୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଫିରୋଜ ବଖ୍ତ ମହମ୍ମଦ, ହଜ୍ କମିଟି ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ତନବୀର ଅହମ୍ମଦ, ନାଗପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଏସ୍ଏନ୍ ପଠାଣ ସାମିଲ ଅଛନ୍ତି। ଦେଶରେ ଏକ ପ୍ରମୁଖ ମୁସଲିମ ବୁଦ୍ଧିଜୀବୀ ଭାବରେ ଜଣାଶୁଣା ଫିରୋଜ ବଖ୍ତ ଅହମ୍ମଦ ଏହି ପ୍ୟାନେଲ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ମୁସଲମାନମାନଙ୍କୁ ସଚେତନ କରିବା। ଯଦି କୌଣସି ମାମଲା ନ୍ୟାୟାଳୟରେ ରହିଛି, ତେବେ କୌଣସି ପ୍ରକାର ବିଦ୍ୱେଷପୂର୍ଣ୍ଣ ବକ୍ତବ୍ୟ ନ ଦିଆଯାଉ। ସେ କହିଥିଲା, ଜ୍ଞାନବ୍ୟାପୀ ମାମଲାରେ କୋର୍ଟ ଦ୍ୱାରା ସର୍ଭେ କରାଯିବା ଘଟଣାକୁ ମୁସଲମାନମାନଙ୍କ ଦ୍ୱାରା ବିରୋଧ କରାଯିବା ଓ ପ୍ରମାଣ ମିଳିବା କଥା ସାମ୍ନାକୁ ଆସିବା ପରେ ଏହାକୁ ମିଛ ବୋଲି କୁହାଯିବା ଘଟଣା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେ ସାଧାରଣ ମୁସଲମାନମାନଙ୍କୁ ଅପିଲ୍ କରିଛନ୍ତି ଯେ ଯେଉଁ ମୁସଲମାନ ନେତାମାନେ ବିଦ୍ୱେଷ ସୃଷ୍ଟିକାରୀ ବକ୍ତବ୍ୟ ଦେଇ କ୍ଷମତା ସୁଖ ଭୋଗିବାକୁ ଚେଷ୍ଟା କରୁଛନ୍ତି, ମୁସଲମାନମାନଙ୍କ ମନରେ ବିଷ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଓ ସାଧାରଣ ମୁସଲମାନମାନଙ୍କୁ ନିଆଁରେ ଜଳାଇବାକୁ ଚାହୁଁଛନ୍ତି, ସେମାନଙ୍କଠାରୁ ମୁସଲମାନମାନେ ଦୂରେଇ ରୁହନ୍ତୁ, କାରଣ ଏଭଳି ମୁସଲମାନ ନେତାମାନେ ହିଁ ମୁସଲମାନମାନଙ୍କର ବଡ଼ ଶତ୍ରୁ। ସେମାନେ କ୍ଷମତା ସୁଖ ଭୋଗିବା ପାଇଁ ଦେଶର ଗରିବ ମୁସଲମାନମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। ଏହିଭଳି ମୁସଲମାନ ନେତାମାନଙ୍କ କାରଣରୁ ମୁସଲମାନମାନଙ୍କ ମଧ୍ୟରେ ଅଶିକ୍ଷିତ ସଂଖ୍ୟା ଖୁବ୍ ଅଧିକ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ମୋଗଲ ଓ ଅନ୍ୟ ବିଦେଶୀ ଆକ୍ରମଣକାରୀମାନଙ୍କ ଦ୍ୱାରା ଧ୍ୱସ୍ତ କରାଯାଇଥିବା ମନ୍ଦିର ପାଇଁ ମୁସଲମାନ ଲୋକମାନେ କ୍ଷମା ପ୍ରାର୍ଥନା କରିନିଅନ୍ତି ଓ ଏହି ମନ୍ଦିରଗୁଡ଼ିକୁ ହିନ୍ଦୁମାନଙ୍କୁ ଦେଇ ଏହାପରେ କୌଣସି ମସଜିଦ୍କୁ ଭଙ୍ଗାଯିବ ନାହିଁ ବୋଲି ପ୍ରତିଶ୍ରୁତି ନେଇଯାଆନ୍ତି, ତେବେ ଏହି ମାମଲାର ଖୁସିରେ ସମାଧାନ ହୋଇପାରିବ। ସେହିପରି ଏହି ପ୍ୟାନେଲରେ ଅନ୍ୟ ଜଣେ ସଦସ୍ୟ ତନବୀର ଅହମ୍ମଦ କହିଛନ୍ତି ଯେ ଭାରତର ମୁସଲମାନମାନଙ୍କୁ ବୁଝିବା ଉଚିତ ଯେଭଳି ଭାବେ ସେମାନଙ୍କର ଆସ୍ଥାସ୍ଥଳ ମକ୍କା ମଦିନା ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେହିପରି ହିନ୍ଦୁମାନଙ୍କ ପାଇଁ ରାମ ଜନ୍ମଭୂମି, କୃଷ୍ଣ ଜନ୍ମଭୂମି ଓ ମଥୁରା ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁସଲମାନମାନଙ୍କୁ ନିଜର ହୃଦୟ ବଡ଼ କରି ଏହିସବୁ ସ୍ଥାନକୁ ହିନ୍ଦୁମାନଙ୍କୁ ଦେଇଦେବା ଉଚିତ, ଯାହାଦ୍ୱାରା ଦେଶରେ ସଦ୍ଭାବ ଓ ଭାଇଚାରା ସୃଷ୍ଟି ହେବ। ଅନ୍ୟପକ୍ଷରେ ଏସ୍ଏନ୍ ପଠାନ କହିଛନ୍ତି ଯେ ରାମ ଜନ୍ମଭୂମି ମାମଲାରେ ଯଦି ମୁସଲମାନମାନେ ହିନ୍ଦୁମାନଙ୍କୁ ଜନ୍ମଭୂମି ସ୍ଥାନକୁ ଉପହାର ଦେଇଥାନ୍ତେ ତେବେ ଖୁବ୍ ଭଲ ହୋଇଥାନ୍ତା। ହେଲେ 2019 ମସିହାରେ ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ ପୁନର୍ବିଚାର ପିଟିସନ ଦାୟର କରି ମୁସଲିମ ପର୍ସନାଲ ଲ ବୋର୍ଡ ଦେଶର ପରିବେଶକୁ ଖରାପ କରିଥିଲା। ଏବେ ଏହି ଭୁଲକୁ ସୁଧାରିବାର ପ୍ରକୃଷ୍ଟ ସମୟ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।